सुप्रभात पिलामाने पूर्व कालांशरे आमे कविता छोट मोर गाँटी एही कविताटी को आवृत्ति करथिले। आज आस आमे सेही कविताटीर भावार्थ बुझिबा। पठित छोट मोर गाँटी कविता कविंक रचित पल्लीश्री नामक कविता संकलनरु संगृहीत। उक्त कवितारे कवि निजर जन्ममाटी छोट गाँर एक जीवंत चित्र प्रदान करिसेंती। जन्म ठारू मृत्यु पर्यंत गाँ भूमिर दृश्य, बण पहाड़, श्यामल शस्य खेत, नदी नाल, मंदिर सब किछिर दृश्य पल्ली जीवन को बेस जीवंत करिछि। पल्ली जीवनर कोमल परिवेश, शांत सरल जीवन और प्रकृतिर रूप माधुरी कविंक लेखनी रे जीवंत होई उठिछि। छोट मोर गाँटी कविता माध्यमरे ग्राम भूमिर मधुमय परिवेश, कमनीय प्रकृति एवं निज ग्राम सह अंतरंग अनुभूति को कवि कवितारे वर्णना करिसेंती। कवि सचिदानंद राउतरायଙ୍କ निजर कर्मसंस्थान पाई सहर रे रहिसेंती सिना, किंतु कर्मभूमि सहर रे सही चाकचक्य भितरे निज गाँर से स्नेहबला अनुभूति को झुरी हेउछंती, जहाँकि एही कवितारे निच्छक भावरे वर्णना होइछि। कविताटीरे कवि निज गाँ माटी को श्रेष्ठ स्थान देइछंती। कवि निजर जन्म माटी पल्ली गाँ को स्वर्ग ठारू मध्य बड़ आसन देइछंती। जननी जन्मभूमि स्वर्ग ठारू बड़। मनीष जेते बड़ हेउना काहेकि जन्म माटी को आदौ भूलिबा उचित नुहे। सुतराम कवि तांको जन्म माटी को स्वर्ग ठारू महान बोली वर्णना करिसेंती। सहरर चाकचक्य भितरे थाई मध्य से पल्ली जीवन उपरे अधिक गुरुत्व देइछंती। तांकर बाल्य जीवनर समस्त स्मृति कवि को आनंद देइछि। तांकर एंतुड़ीशाल, साठी घर, गाँर पानी पवन, तोटामाल, बण जंगल, सागुआ शस्य खेत सबु कथा कविंक मानस पटरे उद्भासित होइछि। गाई पलंकर गोष्ठ बाहुडार दृश्य, ता सांगको गायाल पिलार बंशी स्वन, पुणी शीत ऋतुर फसल कटार दृश्य, आउ से फसल कटा बेलर से चाषी भाईर अबुझा संगीत, से सबको कवि भूली पारि नाहंती। राति समयर से गाँर दृश्य केवल अनुभव करने कथा। जह्न रातिर गाँ दांडरे धोब फरफर आलुए पल्लीवासी आत्महरा हुअन्ति। अंधार रातिर निस्तबता, बेंग मानकर केंकटर शब्द, वृक्षराजीर से साई साई शब्द भितरे कवि आत्महरा होई उठिथांती। से सब खूब आनंददायक। तेणु जेउ माटीरे तांकर जन्म सेही गाँर श्मशान रे तांकर शेषचिता जलिब बोली से इच्छा प्रकाश करिसेंती। बाहर जाई से जदिओ प्रवास रे रहिसेंती, किंतु निज गाँ माटी को झुरी हेउछंती। आउ से भाबुछंती से सेठू दौड़ी आसी हुएत से गाँ माटी को मुंड नुआई प्रणाम करंते। पिलामाने एबे मो सहित कविताटीर प्रथम पद को आवृत्ति कर। छोटो मोर गाँटी, छोटो मोर गाँटी, भूगोल पोथी पतरे पछे, भूगोल पोथी पतरे पछे, नताओ तार नाती। छोटो मोर गाँटी, छोटो मोर गाँटी, माटीर से सरग मोर सेठी अछि मो षठी घर। माटीर से सरग मोर सेठी अछि मो षठी घर। जलिब पुणी सेठी से जलिब पुणी सेठी से मोहरी जीता नियाटी। छोटो मोर गाँटी, छोटो मोर गाँटी।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। କବି ସଚ୍ଚିଦାନନ୍ଦ ରାଉତରାୟ ଜନ୍ମିଥିଲେ ଖୋର୍ଦ୍ଧା ଜିଲ୍ଲାର ଏକ ଅନାମଧେୟ କ୍ଷୁଦ୍ର ଗ୍ରାମ ଗୁରୁଜଙ୍ଗରେ। ସେ ଗାଁରେ କୌଣସି ଆଖିଦୃଶିଆ ଆକର୍ଷଣ ନାହିଁ କି ଓଡ଼ିଶା ମାନଚିତ୍ରରେ କିମ୍ବା କୌଣସି ଭୌଗୋଳିକ ତଥ୍ୟରେ ତାଙ୍କ ଗାଁର ନାମ ନାହିଁ। କିନ୍ତୁ ତଥାପି ସେ ଗାଁ ତାଙ୍କୁ ଅତି ପ୍ରିୟ। ସେ ଗାଁ ତାଙ୍କୁ ସୁନ୍ଦର ଲାଗେ। ସେ ଗାଁ ପାଇଁ ସେ ଗର୍ବ ଅନୁଭବ କରନ୍ତି। ସେହି କଥା କବି ଏଠାରେ ବର୍ଣ୍ଣନା କରିଛନ୍ତି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ସେହି ଗାଁର ମାଟି ମୋ ପାଇଁ ସ୍ୱର୍ଗପୁର। ସ୍ୱର୍ଗ ମୋ ପାଇଁ ଆଉ ଦରକାର ନାହିଁ। ସେ ମାଟି ହେଉଛି ମୋର ସ୍ୱର୍ଗ। କବି ସେହି ଗାଁରେ ଜନ୍ମଗ୍ରହଣ କରିଥିଲେ। ତେଣୁ ସେ ଗାଁରେ ଜନ୍ମ ହେଲା ବେଳେ ସେହି ଗାଁରେ ଯେଉଁ ଷଠି ଠାକୁରାଣୀଙ୍କୁ ପୂଜା କରିବା ପାଇଁ ଷଠି ଘର ତିଆରି ହୁଏ, ମାଟି କାନ୍ଥରେ କଉଡ଼ି ଦିଆଯାଇ ତିଆରି କରାଯାଇଥିବା ଘର, ଯେଉଁଠାରେ ଷଠି ଦେବୀଙ୍କୁ ପୂଜା କରାଯାଏ, ଗାଁରେ ସେହି ଷଠି ଘର କବିଙ୍କର ରହିଛି। ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। ସେଇଠି ପୁଣି ଶେଷରେ କବିଙ୍କ ମୃତ୍ୟୁ ପରେ ତାଙ୍କର ଚିତା ନିଆଁ ଜଳିବ। କବି ଯେଉଁ ମାଟିରେ ଜନ୍ମଗ୍ରହଣ କରିଥିଲେ, ଯେଉଁଠି ତାଙ୍କର ଷଠି ଘର ଅଛି, ଦିନ ଆସିବ ସେହି ଗାଁର ଶ୍ମଶାନରେ କବିଙ୍କର ଜୁଇ ନିଆଁ ଜଳିବ ବୋଲି ଆଶା କରିଛନ୍ତି। ଦୁଇଟି ନିଆଁ ହେଉଛି କବିଙ୍କର ଦୁନିଆ। ପ୍ରଥମ ନିଆଁଟି ହେଉଛି କବି ଯେତେବେଳେ ସେଇ ଗାଁ ମାଟିରେ ଜନ୍ମଗ୍ରହଣ କରିଥିଲେ, ଏନ୍ତୁଡ଼ିଶାଳର ନିଆଁ ହେଉଛି କବିଙ୍କ ପାଇଁ ପ୍ରଥମ ନିଆଁ। ଶେଷ ନିଆଁ ବା ଦ୍ୱିତୀୟ ନିଆଁଟି ହେଉଛି କବିଙ୍କର ମୃତ୍ୟୁ ପରେ ସେହି ଗାଁର ଶ୍ମଶାନରେ ତାଙ୍କର ସେଇ ଜୁଇ ନିଆଁଟି ଜଳିବ। ସେ ହେଉଛି କବିଙ୍କର ଦ୍ୱିତୀୟ ନିଆଁ। ଏଇ ଦୁଇଟି ନିଆଁ ହେଉଛି କବିଙ୍କ ପାଇଁ ଦୁନିଆ, ସେଇ ଗାଁ ମାଟିର ମହାନତା। କବି ସେଇ ଗାଁ ମାଟିକୁ ନେଇ ପୁଣି କହିଛନ୍ତି, ଜନମି ତାର ଏନ୍ତୁଡ଼ିଶାଳେ, ବୁଲିଛି କେତେ ତାତୋଟା ମାଳେ। ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଡାହାଟି, ଛୋଟ ମୋର ଗାଁଟି। ଜନମି ତାର ଏନ୍ତୁଡ଼ିଶାଳେ, ବୁଲିଛି କେତେ ତାତୋଟା ମାଳେ। ମୁଁ ଯେଉଁ ଗାଁ ମାଟିରେ ଜନ୍ମ ହୋଇଛି, ଯେଉଁ ଗାଁ ମାଟିରେ ଥିବା ଘରେ ଏନ୍ତୁଡ଼ିଶାଳ ହୋଇଛି, ସେଇ ଗାଁରେ ମୁଁ ଛୋଟରୁ ବଡ଼ ହୋଇଛି। ସେଇ ଗାଁର ତୋଟା ମାଳରେ ବୁଲି ବୁଲି ମୁଁ ଗାଁ ପିଲାଙ୍କ ସହ ମିଶି ଆମ୍ବ ତୋଟାରୁ ଆମ୍ବ ଖାଇଛି, କେତେ ଖେଳ ଖେଳିଛି। ଗାଁର ସେଇ ମଧୁର ସ୍ମୃତି କବିଙ୍କ ମନରେ ଜାଗି ଉଠିଛି। ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଡାହାଟି, ଛୋଟ ମୋର ଗାଁଟି। କବି କହୁଛନ୍ତି ସେଇ ଗାଁ ମାଟିରେ ଶେଷ ନିଶ୍ୱାସ ତ୍ୟାଗ କଲା ପରେ ମୋର ଶେଷ ଜୁଇ ନିଆଁ ଯେତେବେଳେ ଜଳିବ, ମୋର ସାରା ଶରୀର ସେହି ଗାଁର ଶ୍ମଶାନରେ ଦାହ ହୋଇଯିବ। ଶେଷରେ ମୋର ଶରୀର ସେଇ ଗାଁ ମାଟିରେ ଲୀନ ହୋଇଯିବ। ତାହାରି ଜଳ ରକତ ହୋଇ, ଶିରାରେ ବହେ ଯେସନ ନଈ। ସେଇ ଗାଁ ମାଟିର ଜଳ ରକ୍ତ ଭାବରେ ମୋ ଶିରା ପ୍ରଶିରାରେ ପ୍ରଭାବିତ ହେଉଛି। ନଈ ଭଳି ମୋର ଶିରା ପ୍ରଶିରାରେ ବହୁଛି ବୋଲି କବି କହୁଛନ୍ତି। ସେଇ ଗାଁ ମାଟିର ସେଇ ନଦୀ ଝରଣାର ନିର୍ମଳ ଓ ସୁଶୀତଳ ଜଳ ପାନ କରି କବିଙ୍କ ଶରୀର ପୃଷ୍ଟ ହୋଇଛି। ଏହି ରକ୍ତ ପରୋକ୍ଷରେ କବିଙ୍କ ଶିରା ପ୍ରଶିରାରେ ପ୍ରଭାବିତ ହେଉଛି ବୋଲି କବି କହିଛନ୍ତି। ସେହି ରକ୍ତ ଯାହାକି କବିଙ୍କ ଜୀବନ ପ୍ରବାହ ହୋଇଥାଏ। ନିଶ୍ୱାସେ ମୋର ତାହାରି ବାୟୁ, ଚଳାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। ସେହି ଗାଁର ନିର୍ମଳ ବାୟୁକୁ କବି ନିଶ୍ୱାସରେ ନେଉଛନ୍ତି, ଯାହାଦ୍ୱାରା ସେ ଜୀବନ ଧାରଣ କରିଛନ୍ତି। ସହରର ସେହି ଦୂଷିତ ବାୟୁ ଏଠାରେ ନାହିଁ। ସହରଠାରୁ ଗାଁର ବାୟୁ ନିଶ୍ଚିନ୍ତ ରୂପେ ନିର୍ମଳ। ସେହି ନିର୍ମଳ ବାୟୁ
ତାଙ୍କର ପ୍ରାଣ ସଞ୍ଚାର କରିଛି। କବି ଜୀବନ ଧାରଣ କରିଛନ୍ତି। ତେଣୁ କବି ସେହି ଗାଁ ମାଟିକୁ ଭୁଲି ପାରି ନାହାନ୍ତି। ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା। ସେଇ ଜନ୍ମ ମାଟିର ଶାଗୁଆ ଲତା, ଫୁଲ, ଫଳ, ଗଛଲତା କବିଙ୍କ କଣ୍ଠରେ ଭାଷା ଭରି ଦେଇଛି। ଯେତେବେଳେ କବି ଛୋଟ ଅବସ୍ଥାରେ ଥିଲେ, ସେତେବେଳେ ସେ ମା କୋଳରେ ଥାଇ ପ୍ରକୃତିର ସେହି ମନଲୋଭା ପରିବେଶକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ଆଖିରେ ଦେଲା ଚାହାଣି ନୂଆ, ଫଗୁଣ ଉଷା ପାହାନ୍ତି ଛୋଟ ମୋର ଗାଁଟି। କବିଙ୍କ ଆଖିରେ ନୂଆ ଚାହାଣି ଭରି ଦେଇଛି। କବିଙ୍କ ପାଟିରୁ ସ୍ୱତଃ ଭାଷା ବାହାରି ପଡ଼ିଛି। ତାଙ୍କ ମୁଖମୁହଁରେ ଦୋରଟି ଭାଷା ଭରିଦିଏ ସେହି ପଲ୍ଲୀ ପ୍ରକୃତିର ସବୁଜିମା ଭରା ଚାହାଣି। ଫଗୁଣ ମାସର ବାସନ୍ତୀ ପାହାନ୍ତି ତାଙ୍କ ଆଖିରେ ନୂଆ ଚାହାଣି ଭରି ଦେଇଛି। ତେଣୁ ସେହି ଗାଁର ମାଟି ତାଙ୍କ ପାଇଁ ସବୁଠାରୁ ମହାନ, ସବୁଠାରୁ ଶ୍ରେଷ୍ଠ। ତାହାରି ଲଟା ତାହାରି ବଣ, ତାଗାଇ ଗୋଠ ମୁରଲୀ ସ୍ୱନ। ତାର ସେହି ଲତା, ତାର ସେହି ଘଞ୍ଚ ବନାନୀ ସବୁ ସୁନ୍ଦର, ସବୁ ମନଲୋଭା। ଗାଁର ଗୋଧୂଳି ଲଗ୍ନରେ ଗାଁର ସେ ଗାଈଆଳ ପିଲା ଗୋଗୋଷ୍ଠ ବାହୁଡ଼ାଇ ଘରକୁ ଫେରିଲା ବେଳେ ବେସୁରା ରାଗିଣୀ ତୋଳି ବଂଶୀ ବଜାଉଥାଏ। ଆଉ ସେଇ ବଂଶୀ ସ୍ୱନ ଦୂରରୁ ଭାସି ଆସେ। କି ସୁନ୍ଦର ସେ ସ୍ୱର! ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି ଛୋଟ ମୋର ଗାଁଟି। ଗାଁର ଶେଷ ମୁଣ୍ଡରେ ଥିବା ସେ ଶସ୍ୟ କ୍ଷେତରୁ ଯେତେବେଳେ ଚାଷୀ ଭାଇ ଧାନ କାଟୁଥାଏ, ଆନନ୍ଦ ମନରେ ତାର ବର୍ଷକର ଫସଲ ସେ ଅମଳ କରୁଥିବାରୁ ମନ ଫୁଲାଣିଆ ଗୀତ ଗାଏ। ସେ ଗୀତରେ ନା ତାଳ ଥାଏ ନା ଲୟ ଥାଏ। ବେଶୁଣା ରାଗିଣୀ ତୋଳି ସେ ଗୀତ ଗାଏ। ଅବୁଝା ସେ ସଙ୍ଗୀତ, ତଥାପି ସେ ଗୀତ ଖୁବ୍ ଚିତ୍ତାକର୍ଷକ। ଦୂରରୁ ଭାସି ଆସୁଥିବା ସେ ଗୀତ ଖୁବ୍ ଆନନ୍ଦଦାୟକ। କବିଙ୍କର ସେସବୁ ହେଉଛି ବର୍ତ୍ତମାନର ସାହା ଭରସା। କାରଣ ସହର ଭିତରେ ସେସବୁ କିଛି ପାଉନାହାନ୍ତି। ସେସବୁକୁ ଆଉ ଶୁଣିବାକୁ ବା ଜାଣିବାକୁ ପାଇପାରୁନାହାନ୍ତି। କେବଳ ସେ ଅନୁଭବ କରିଛନ୍ତି, ଅତୀତକୁ ମନେ ପକାଉଛନ୍ତି। ତାଙ୍କ ଜୀବନ ଧାରଣାର ସହାୟକ ହେଉଛି। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ଜୀବନ ପଥେ ସକଳ ତାର, ଫିଟାଏ ନୂଆ ରାହାଟି ଛୋଟ ମୋର ଗାଁଟି। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ଗାଁର ସେହି ପଲ୍ଲୀ ପ୍ରକୃତିର ପରିବେଶ, ତାର ଆଲୁଅ କି ସୁନ୍ଦର, କି ମନୋହର। ନିର୍ମଳ ଆକାଶରେ ରୂପେଲି ଜହ୍ନର ଶୀତଳ କିରଣ ଖୁବ୍ ସୁନ୍ଦର। ସୁନ୍ଦର ଏକ ପରିବେଶ, ତାଠାରୁ ଅମା ଅନ୍ଧକାର ଆହୁରି ସୁନ୍ଦର। ଗାଢ଼ ଅନ୍ଧାର ଭିତରେ ନିଃଶବ୍ଦ ରାତିର ଶାନ୍ତ ସ୍ନିଗ୍ଧ ପରିବେଶ ଖୁବ୍ ଆକର୍ଷଣୀୟ। ନା ସେଠି ଥାଏ ସହରର ସେ କୋଳାହଳ, ନା ଯାନବାହନର ସେ ଶବ୍ଦ। ଜୀବନ ପଥେ ସକଳ ତାର, ଫିଟାଏ ନୂଆ ରାହାଟି ଛୋଟ ମୋର ଗାଁଟି। କବିଙ୍କ ଜୀବନ ପଥରେ ଏହି ସବୁଗୁଡ଼ିକ ତାଙ୍କୁ ନୂଆ ବାଟ ଦେଖାଉଛି। କବିଙ୍କୁ ବଞ୍ଚିବା ପାଇଁ ଯେତେବେଳେ ସେ ସହରୀ ସଭ୍ୟତା ଅସ୍ତବ୍ୟସ୍ତ ହୋଇ ପଡ଼ୁଥାଏ, ସେହି ସହରୀ ସଭ୍ୟତା ଭିତରେ ସେ ନିଜକୁ ଅସ୍ତବ୍ୟସ୍ତ ଭାବୁଥାନ୍ତି। ଏହି ଅନୁଭୂତି ହିଁ ତାଙ୍କୁ ବଞ୍ଚିବା ପାଇଁ ନୂଆ ବାଟ ଦେଖାଇଥାଏ। ସେ ସେହି ପ୍ରକୃତିର ସବୁଜ ଶୋଭାକୁ, ମନଲୋଭାକୁ, ସେହି ପରିବେଶକୁ ଅନୁଭବ କରି ସେ ସ୍ୱର୍ଗ ସୁଖ ଅନୁଭବ କରିଥାନ୍ତି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି।
କବି ଯଦିଓ ପ୍ରବାସରେ ରହିଛନ୍ତି, ତଥାପି ସେ ସେହି ପ୍ରବାସରେ ରହି ସହରୀ ଜୀବନ ଭିତରେ ଥାଇ ମଧ୍ୟ ଗ୍ରାମ୍ୟ ଜୀବନକୁ ଭୁଲି ପାରୁନାହାନ୍ତି। ସେ ନିଜ ଜନ୍ମମାଟି ଗାଁର ଆକର୍ଷଣ ତାଙ୍କୁ ପାଗଳ କରିଛି। ନିଜ ଜନ୍ମମାଟିର ବଣ, ପାହାଡ଼, ଶ୍ୟାମଳ ଶସ୍ୟକ୍ଷେତ, ନଦୀ, ନାଳ, ଶ୍ମଶାନର ଦୃଶ୍ୟ କବିଙ୍କ ମାନସ ପଟରେ ଭାସି ଉଠିଛି। ଯେମିତି ରୂପେଲି ପରଦାରେ ଚଳଚ୍ଚିତ୍ରର ଛବି ଝଲସି ଉଠେ, ଠିକ୍ ସେହିପରି କବିଙ୍କ ମନ ଅଙ୍ଗନରେ ଗାଁର ସେ ସ୍ମୃତି ଉଙ୍କି ମାରୁଛି। ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି। କବି ଭାବୁଛନ୍ତି ସେ ସେଇଠୁ ଦୌଡ଼ି ଆସନ୍ତେ, ସେଇ ଗାଁ ମାଟିରେ ଗଡ଼ିଯାଆନ୍ତେ କି ମାଟିକୁ ଚନ୍ଦନ ଭଳି ବୋଳି ହୁଅନ୍ତେ, ଆଉ ତାଙ୍କର ସେହି ଜନ୍ମ ମାଟିକୁ କରନ୍ତେ ଶିରନୁଆ ପ୍ରଣାମ। କାରଣ ସେଇଠି ତାଙ୍କର ପିଲାଦିନର ହସ ଖୁସି, କିଶୋର ସମୟର ଚପଳତା ସବୁ କିଛି ସେଇଠି ହିଁ ରହିଛି, ଯାହା ପାଇଁ ସେ ମଣିଷ ହୋଇଛନ୍ତି। ସେହି ମାଟି ମାଆକୁ ଭୁଲିବେ ବା କେମିତି? ସେହି ମାଆର ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ କବି ଭକ୍ତିର ନୈବେଦ୍ୟ ଅର୍ପଣ କରିଛନ୍ତି। ଭୁଲି ପାରି ନାହାନ୍ତି ସେ ଗାଁକୁ, ସେଇ ମୋହନିଆ, ବନ୍ଦନିଆ, ପୂଜନିଆ ଗାଁ ମାଟି, ଯାହାକି ତାଙ୍କର ଅତି ପ୍ରିୟ। ତାକୁ ଛାଡ଼ି ସେ ଦୂର ପ୍ରବାସରେ ରହି କେବଳ ଘୁମୁରି ଘୁମୁରି ସେସବୁକୁ ମନେ ପକାଉଛନ୍ତି। ତାର ଆକର୍ଷଣ ଭୁଲିବାର ନୁହେଁ, ତେଣୁ କବି ତାକୁ ଭୁଲିବେ ବା କେମିତି? ତେଣୁ ସେଇଭଳି ଜଣେ କବି ଗାଇ ଉଠିଛନ୍ତି, ଜନନୀ ଜନମ ମାଟି ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ବାସ୍ତବିକ ନିଜର ଜନ୍ମ ମାଟିକୁ କେହି ଭୁଲି ପାରିବେ ନାହିଁ। ଆମେ ମଧ୍ୟ ଆମ ଜନ୍ମ ମାଟିକୁ ଭୁଲି ପାରିବା ନାହିଁ। ସେହି ପୂଜନୀୟ ନମସ୍ୟା ମାତୃଭୂମିକୁ ଆମେ ମଧ୍ୟ ଶତ ଶତ ପ୍ରଣାମ କରିବା। ସେହି ମାଟି ମା କୋଳରେ ଜନ୍ମିଥିବାରୁ ଆମେ ଆଜି ଧନ୍ୟ ହୋଇଛେ। ଆମର ସେହି ମାଟି ମା ଆମ ପାଇଁ ଅତି ମହାନ। ସେହି ମାଟି ମାକୁ ଶିର ନୁଆଇ ପ୍ରଣାମ କରି କାଳାଂଶକୁ ଏଇଠି ରଖିବା। ଧନ୍ୟବାଦ।